वेलकम फ्रेंड्स एबे आमे आसिकी बाहरी छु जीवा पई हमरो बांकी टू अल्प दूर रे रहउची गयल बांक बोली ओटे जागा सेही ना गोटे बढ़िया सुंदर जागाटा अछि देवी द्वार बोली सेटा कहंती आ माने तार देखियो को बहुत सुंदर लागियो अपन चालिलो हमको फॉलो करके हम वीडियो को देखंतु लास्ट जाय आ देखि परबे केते सुंदर जागा पर्यटन स्थली जानो सेटा आ भोजी भोजी करके लोक माने पूरा फुल एन्जॉय करछंती नदी पठाटा रहिबा को तो बेस्ट लागुची देखिया पई चालंतु जीवा ছোট ছোট পুড়িয়া করি তাপরে মানে কাকুড়ি বাইগণ আলু সব প্রকার পরিবার চাষ হচ্ছে এটি আউ গোটে জিনিস নুয়া হচ্ছে মানে কম কে বর্ষক দ্বিথর কি দ্বিথর তাঁর ধান চাষ বর্ষক দ্বিথর ধান চাষ হব আমার প্রায় যদি অলগা জায়গা সমস্ত সেটি করতে বর্ষক থরে একটু পানির অভাব নাই তেমন করে এটি দ্বিথর হয়ে সবুজ ডেঞ্জর জিনিসটি হল মানে নদী বড়ি নদী বড়ি আসি যাব যদি সে জায়গাটা বুড়ি যাব ଏବେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁଣୁ ସେଇ ଗୟଳ ବାଙ୍କଠାରେ ଆଉ ଦେବୀଙ୍କର ଯେଉଁ ପୀଠ ରହୁଛି ଠାକୁର ଠାକୁରାଣୀଙ୍କର ବହୁତ ସୁନ୍ଦର ମନ୍ଦିରମାନ ରହୁଛି ଆଉ ଏଗୁଡ଼ା ଡାହାଣ ପଟେ ଦେଖନ୍ତୁ ଏଇ ସୁନ୍ଦର ସୁନ୍ଦର ମନ୍ଦିର ଆଉ ତାପରେ ବାଁ ପଟେ ରହୁଛି ବହୁତ ସୁନ୍ଦର ନଦୀ ଆଉ ନଦୀରେ ମାନେ ଲୋକମାନେ ଗାଧୋଉଛନ୍ତି ପ୍ଲସ୍ ସେପଟେ ଗାଡ଼ି ଧୁଆଧୁଇ ଚାଲିଛି ସେପଟେ ଆଉ ଏମିତି ହେଉଛି ତା ସୌନ୍ଦର୍ଯ୍ୟ ଚାଲନ୍ତୁ ଯିବା ଦେଖିବା ଆଗକୁ କେମିତି ଲାଗୁଛି ଏ ଜାଗା ସେବେ ଆମେ ଆକ୍ଚୁଆଲି ଆସିକି ଲେଟ୍ରେ ପହଞ୍ଚିଗଲୁ ଦୁଇଟା ପରେ ହେଇଗଲାଣି ତେଣୁକରି ମନ୍ଦିର ସବୁ ବନ୍ଦ ହେଇଯାଇଛି ଆପଣ ଯେମିତି ଦେଖୁଥିବା ଇଏ ହେଲା ମା ସିଦ୍ଧ ରାମଚଣ୍ଡୀଙ୍କ ମନ୍ଦିର ଆଉ ମାଙ୍କର ମନ୍ଦିର ସିଂହ ଆଉ ଘୋଡ଼ା ବିଭିନ୍ନ ପ୍ରକାର କ୍ଷେତ୍ର ରହୁଛି ଜାଗାରେ ଆମେ ଆଗକୁ ଆସନ୍ତୁ ଦେଖିବା ଆଉ ନୂଆ ମନ୍ଦିର ପୁଣି ତିଆରି ହେଇଛି ତେଣୁକରି ଦେବାଦେବୀଙ୍କର ପ୍ରତିମୂର୍ତ୍ତି ନାହିଁ ଆଉ ଏପଟେ ହନୁମାନଙ୍କର ହେଉଛି ମନ୍ଦିର ଚାଲନ୍ତୁ ଯିବା ଏବେ ଦେଖିବା ନଦୀ ଏରିଆଟା ଆମର କେମିତି ଦେଖାଯାଉଛି
ଫ୍ରେଣ୍ଡସ୍ ଦେଖୁଥିବେ ଯେଉଁଟାକି ନଦୀ ଆମର ଆସିକି ତା କୂଳରେ ପହଞ୍ଚିଗଲୁଣୁ। ତାପରେ ଏପଟେ ଉପରପଟ ରହିଲା ତ ଆମର ସେ ଜାଗାଟା ଯେଉଁ ଭୋଜି ଭୋଜି ଯେଉଁଠି ଏନ୍ଜୟ କରିବାକୁ ଆକ୍ଚୁଆଲି ଆସନ୍ତି ଲୋକମାନେ, ଏଠି ରେଷ୍ଟ ପାଇଁ ବି ରହୁଛି, ପ୍ଲସ୍ ଏପଟେ ବର୍ଷା ଦିନ ପୁରା ଲଢ଼ିବା ତେଣୁ କରି ୟା ପୂର୍ବରୁ ବୋଟିଂ ପାଇଁ ବି ରହୁଛି ସିଷ୍ଟମ୍, ବୋଟିଂ କରିପାରିବେ ଆପଣ ଆସିବେ ଲୋକେସନ୍ ତାଙ୍କର ନେଇକି ଯିବା ପାଇଁ। ଆଉ ତ ଏଇଭଳି ହେଉଛି ସୁନ୍ଦର ଜାଗା, ଆକ୍ଚୁଆଲି ଆମେ ଗାଧେଇବା ପାଇଁ ପ୍ଲାନ୍ ଥିଲା, ଆଉ ଜଣେ ଫ୍ରେଣ୍ଡସ୍ ଆସିଥିଲେ, ଆଉ ଜଣେ ଥିଲା ଆସିବା ପାଇଁ ଆସିଲାନି, ତେଣୁ କରି ଗାଧେଇବା କ୍ୟାନସଲ୍। ତ ଉପରକୁ ଯିବା, ଦେଖିବା ଯେଉଁଠି ଭୋଜି କରୁଛନ୍ତି, ଯେଉଁଠି ପିକନିକ୍ କରୁଛନ୍ତି, ତ ସେ ଜାଗାଟା ଚାଲ। ତ ଏବେ ଲେଫ୍ଟ ସାଇଡ଼୍କୁ ରହୁଛି ଆମର ଯେଉଁଠି ଗାଡ଼ି ଧୁଆଉଥିଲା ଫାଷ୍ଟ ଦେଖେଇଥିଲି, ତ ସେପଟ ସାଇଡ଼୍କି ଫାଷ୍ଟ ଯିବା ଦେଖିବା ପାଇଁ ଏଠି ନଦୀର ପଥର ଗୁଡ଼ା ଯେଉଁ ରହୁଛି, ତ ସେଇପଟେ କେମିତି ଲାଗୁଛି ଚାଲନ୍ତୁ। ଏଇଟା ଯେଉଁ ଦେଖୁଛନ୍ତି ଫ୍ରେଣ୍ଡସ୍, ଆଉ ଏଇଟା ହେଲା ସେଇ ପଥର ଏରିଆଟା, ଆଉ ବର୍ଷାରେ ପୁରା ବର୍ଷା ଦିନେ ପାଣି ଲୋଡ଼୍ ହେଇଗଲେ ନଦୀରେ ଏଇଟା ପୁରା ଫୁଲ୍ ହେଇକି ରହୁଥିବ, ତ ଏଇଭଳିଆ ଦେଖାଯାଉଛି। ଆଉ ମାନେ ମୁଖ୍ୟ କଥା ହେଲା ଗଛ ପତ୍ର ରହୁଛି ପୁରା ଫୁଲ୍ ହେଇକି ଏରିଆରେ, ତେଣୁକରି କିଛି ଅସୁବିଧା ହେବାର ନାହିଁ, ବଢ଼ିଆ ଛାଇ ରହିବ। ତାପରେ ଏପଟେ ଦେଖନ୍ତୁ ଲୋକମାନେ ମାନେ ଗାଡ଼ି ସଫା କରୁଛନ୍ତି, ଆଉ ଦ୍ୱିପହର ହେଇଛି, ମୁଖ୍ୟ କଥା ହେଲା ଚାରିଟା ବେଳେ ଆମେ ଯଦି ଉପର ଭଳି ଆସିଥାନ୍ତେ ବହୁତ ବଢ଼ିଆ ହେଇଥାନ୍ତା, ଲୋକମାନଙ୍କ ଗହଳି କାହିଁରେ କ'ଣ ଦେଖିଥାନ୍ତେ, ଏଇଆ ହେଉଛି କଥା। ଆମେ ଖାଲି ଦ୍ୱିପହର ଆସିକି ପହଞ୍ଚିଗଲୁ, ଏମିତି ଚାଲିଛି ସବୁ। ତ ଫ୍ରେଣ୍ଡସ୍ ଏବେ ନଦୀର କୂଳରେ ଗୋଟେ ବହୁତ ସୁନ୍ଦର କୁଡ଼ିଆ ଟାଇପ୍ର ହେଇଛି, ଆଉ ଦୂରରୁ ଦେଖିଲେ କିନ୍ତୁ ତା ଭିୟୁ ମାନେ ଅଲଗା ପ୍ରକାର ଲାଗୁଛି। ଆମେ ଚାଲିଲୁ ସେଇଠିକି ଯିବା ପାଇଁ, ଆପଣ ଦେଖିପାରୁଥିବେ ସେ ଜାଗାରେ କେମିତି ଅଛି, ଆଉ ଚାଲନ୍ତୁ। ଏଇଟା ହେଉଛି ତା ରାସ୍ତା, ପଥର ଫଥର ପଡ଼ିକି ୟାକୁ ପୁରା ବାଗେଇକି ରଖିଛନ୍ତି, ଆଉ ଏଠି ମାନେ ବସିବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି କିନ୍ତୁ କରିଛନ୍ତି। ଆଉ ତ ନଦୀ ପଠାରେ ଫ୍ରେଣ୍ଡସ୍, ତାପରେ ଯେଉଁ ଫୁଲ ଗାଲିଚାଟା ରହୁଛି ଫୁଲ ବଗିଚା ଭଳିଆ, ତା ସାଇଡ଼୍ରେ ଏଇଭଳିଆ ଆର୍ଟ ହେଇଛି ପୁରା ମାନେ ଚିଲ ପ୍ଲସ୍ ଏପଟେ ବୋଟ୍ ଫୋଟ, ତାପରେ ନାଉରିଆ, ବହୁତ ସୁନ୍ଦର ଚିତ୍ର ହେଇଛି। ଆଉ ଏଇଟା କିନ୍ତୁ ଦେଖନ୍ତୁ କେମିତି ଲାଗୁଛି, ପୁରା ବିୟୁଟିଫୁଲ୍ ଏକଦମ। ପାଖ ପାଣି ପିଉଛି, ରିଅଲ୍ ପରିକା ଲାଗୁଛି।
ତ ଫ୍ରେଣ୍ଡସ୍ ଏବେ ଏଠି ଆମର ଦୋଳି ଖେଳିବା ପାଇଁ ବି ରହୁଛି ସିଷ୍ଟମ୍, ପୁରା ଗଛରୁ ଟାଣିକି ବଡ଼ ଗଛ ହୋଇଛି, ତା ତଳେ ଦୋଳି ଖେଳିବାକୁ ବହୁତ ସିଷ୍ଟମ୍ ବଢ଼ିଆ ରହୁଛି। ଏଠି ବି ତାର ଛୋଟ ଦୋଳି ଖେଳିବାକୁ ହେଉଥିଲା, ଛିଡ଼ି ଯାଇଛି ଅଲରେଡ଼ି। ଆଉ ବାକି ଏପଟେ ଯେଉଁ ଦେଖୁଛନ୍ତି ସବୁ ମଣ୍ଡପ ହୋଇଛି ସ୍ୱତନ୍ତ୍ର ଭାବେ। ମଣ୍ଡପରେ ଆପଣ ଯଦି ଭୋଜି ଫୋଜି କରନ୍ତି, ମଣ୍ଡପର ଫିସ୍ ରହୁଛି 300 ଟଙ୍କା। ମଣ୍ଡପ ପ୍ରତ୍ୟେକ ପିଣ୍ଡି 1, 2, 3, 4 ହୋଇଛି, 5ଟା ପିଣ୍ଡି ରହୁଛି। ଆଉ ସେଠି ଭୋଜି କରିବେ ତାହେଲେ ତା ଚାର୍ଜେସ୍ ଲାଗୁଛି ଏକ୍ସଟ୍ରା 300 ଟଙ୍କା ଲେଖା। ଆଉ ବାକି ଦେଖନ୍ତୁ, ମୁଁ ଆଉ ୟା ପୂର୍ବରୁ ଥରେ ଆସିଲା ବେଳକୁ ହେଇଥିଲା, ଭୋଜି କରିକି ଖାଉଥିଲେ ସେତେବେଳେ ସମୟ ଲୋକମାନେ, କାରଣ ଶୀତ ଦିନେ ଆସିଥିଲି ମୁଁ, ଏବେ ଖରାଦିନ ଷ୍ଟାର୍ଟ ହେଇଗଲାଣି, ତେଣୁକରି ଲୋକମାନେ ନାହାନ୍ତି। ତାପରେ ପାଣିର ସୁବିଧା ବି ରହୁଛି, ପାଣି ପିଇବା ପାଇଁ କିଛି ଅସୁବିଧା ନାହିଁ। ଆଉ ତେଣୁକରି ଭୋଜିର ସିଷ୍ଟମ୍ ବହୁତ ବଢ଼ିଆ। ପାଣି ନାହିଁ କିରେ ଅଛି, ଆଉ ଲୋକମାନେ ବସିକି ଏଠି ବି ରେଷ୍ଟ କରୁଛନ୍ତି ଆରାମସେ। ଆଉ ରେଷ୍ଟ କରିକି ମାନେ ନଦୀର ଭ୍ୟୁର ମଜା ନେଉଛନ୍ତି। ଆଉ ଯେଉଁଟା ଯଦି ଚୁଲି ହେଇଛି ଏଠି ରୋଷେଇ କରିକି ଖାଉଛନ୍ତି ଲୋକମାନେ। ତ ଫ୍ରେଣ୍ଡସ୍ ଏବେ ଆମେ ଆମକୁ ବିଦାୟ ଦିଅନ୍ତୁ। ତ ଏ ଭିଡ଼ିଓଟି କେମିତି ଲାଗିଲା ଆଉ କମେଣ୍ଟରେ ଜଣାଇବେ, ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।